କରାଳ ରୂପ ଆଗରେ ଘରୁ ଗୋଡ଼ କାଢ଼ିବାକୁ ଡର ଲାଗୁଛି। ରାଜ୍ୟ ଓ ଦେଶର କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାକୁ ଲାଗିଲାଣି। ହେଲେ ଆମ ଲୋକ କେତେ ଯେ ସଚେତନ, ଏ ଭିଜୁଆଲକୁ ଦେଖିଲେ ଆପଣ ବି ଜାଣିପାରିବେ। ମୁହଁରେ ମାସ୍କ ଅଛି ସତ, ହେଲେ ସାମାଜିକ ଦୂରତା କଥା ନ କହିବା ଭଲ। ହାଟ ଚାଲିଛି, ପରିବା କିଣାବିକା ବି ଚାଲିଛି। ଜଣେ କି ପାଞ୍ଚ ଜଣ ଲୋକ ନୁହେଁ, ଏଠି ବେପାରୀକୁ ଘେରି ରହିଛନ୍ତି ଗ୍ରାହକ। ସଚେତନ କଥା କିଏ ଏମାନଙ୍କୁ କହିବ? ମାସ୍କ ତ ଅଛି ପାଖରେ, କିନ୍ତୁ ପିନ୍ଧିନି, ପିନ୍ଧିଦେବ। ତପା ତ ଅଛି ତ ନିଶ୍ଚିତ, କାହିଁକି ଖରା ଯେମିତି ହେଉଛି ମଣିଷ ଅନିଶ୍ଚୟ ହେଇଯାଉଛି। ହଁ ଲଗେଇଦେବି, ହଁ ଲଗେଇଦେବା। ଭୟ ଲାଗୁନି, ଦିନେ ଧନ ଦିନେ ମରଣ, ଭୟ କଲେ ଆମେ ଚଳିପାରିବୁନୁ। ସଚେତନ ରହିବା ଆବଶ୍ୟକ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ରହିବା ଆବଶ୍ୟକ, ମାସ୍କ ପିନ୍ଧିବା ଆବଶ୍ୟକ। ସରକାରଙ୍କ ଯାହା ନିଏ ଆମେ ମାନିଆଟା ଥୟ, ଆଉ ତା ଭିତରେ ତ ସବୁ ଜୀବିକା ରଖିବା, ଜୀବନ ରଖିବାକୁ ପଡ଼ିବ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ଯେଉଁମାନେ ତଳୀୟ କର୍ମଚାରୀ, ସେମାନେ ଚଳିବେ କେମିତି, ବଞ୍ଚିବେ କେମିତି? ପେପର ନ କଲେ ତ ଚଳିପାରିବୁନି। ସେପଟେ ହାଟରେ ଏଭଳି ଗହଳି ପାଇଁ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି ସମାଜସେବୀ। ଦୈନନ୍ଦିନ କରୋନା ଭଳି ମହାମାରୀ ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଠାରେ ପ୍ରଶାସନ ପାଇଁ ଏଭଳି ସମସ୍ୟା ସୃଷ୍ଟି ହେଉଛି ବୋଲି କହିଛନ୍ତି। ସେପଟେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି, ସାମାଜିକ ଦୂରତା ନ ମାନୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ଥାନୀୟ ପିପିଲି ଏନ୍ଏସ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଗହଳି ତ ବେଶୀ ନାହିଁ, ତ ଆଗ ଅପେକ୍ଷା ଆହୁରି କମ୍ ଅଛନ୍ତି। ଏ କରୋନା ଯୋଗୁଁ ତ ପ୍ରାୟ ଆସିପାରୁନାହାନ୍ତି ଭୟରେ। ହଁ ଭୟ ତ ନିଶ୍ଚିନ୍ତ, ସେଥିପାଇଁ ଆମେ ନିଜେ ସଚେତନ ହେଇକି ଟିକେ ଲୋକଙ୍କଠୁ ଦୂରେଇ ରହିକି ଇଏ କରୁଛୁ। ପ୍ରଶାସନ ତରଫରୁ ସମସ୍ତଙ୍କୁ ବେପାରୀମାନଙ୍କୁ କୁହାଯାଇଛି, ଗ୍ରାହକମାନେ ଆସିଲେ ତାଙ୍କୁ କେମିତି ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା ପାଇଁ, ଆଉ ମାସ୍କ ଭିଡ଼ିବା ପାଇଁ ମୁହଁରେ ଲଗାଇବା ପାଇଁ ଡିଷ୍ଟାନ୍ସ। ସେମିତି ହାଟ ତ ହାଟରେ ଯାହା ଯେମିତି ହେବେ, ପିପିଲି ବହୁତ ପଦକ୍ଷେପ ନେଲାଣି। ଆମର ଯେମିତି ଡେଲି ବେସିସ୍ରେ ଏବେ ଷ୍ଟାର୍ଟ ହେବ ଆମର ମାସ୍କ ପାଇଁ ଫାଇନ୍ କାଟିବା, ଡେଲି ବେସିସ୍ରେ ଚେକିଂ ହେଉଛି, ସ୍କ୍ୱାଡ୍ ଯାଉଛନ୍ତି, ଆଉ ଆମର ମାର୍କେଟ ଏରିଆକୁ ଯେମିତି ସଫା ସୁତୁରା ରଖା ହେବ ସେମାନଙ୍କୁ ଆମେ ଆର ଶୁକ୍ରବାର ମଧ୍ୟ ତାଙ୍କୁ ବୁଝେଇଥିଲୁ ଯାଇକିନା। ଆମ ଷ୍ଟାଫ୍ ସମସ୍ତେ ଯାଇକିନା ସକାଳେ ଆଉ ସନ୍ଧ୍ୟାବେଳକୁ ଯାଇ ବୁଝେଇକିନା ଆସିଥିଲେ। ସେମାନେ ଯଦି ଏଥର ଅମାନ୍ୟ କରିବେ ଆମେ ହାଟ ପ୍ରତି କିଛି ବିଶେଷ କିନା ଧ୍ୟାନ ଦେବୁ ଆଉ। ପିପିଲିରେ ସାମାଜିକ ଦୂରତା ବଜାୟ ରଖିବାରେ ବିଫଳ ଉଭୟ ଜନସାଧାରଣ ଏବଂ ପ୍ରଶାସନ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପିପିଲି ପ୍ରଶାସନ ସାମାଜିକ ଦୂରତାକୁ କେତେ ଗୁରୁତ୍ୱ ଦେଉଛି ଓ ଅମାନିଆଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।